नमस्कार तमाम गुरुत्वपूर्ण खबर सहित सतेज सकाल को आपण समस्तंकु स्वागत करुछि मु स्मृति लग्ना नमस्कार मु माथरी दर्शक बंधु सतेज सकाल प्रत्येक दिन आमे अनेक खबर आपण को पाखरे परिवेषण करिथाउ अनेक खबर कागज रे किछि गुरुत्वपूर्ण खबर प्रकाशित होइथाय जहां चर्चार विषय जहाँ को नहीं कि चर्चा आरंभ होता है आज अनेक खबर रही नजर पकेबा कौन कौन खबर अच्छी विपद रे 40 कोटी लोक कारण देश में 67% लोकों शरीर में आंटीबॉडी डेवलप होती प्रथम प्राथमिक खोल स्कूल तापरे माध्यमिक स्कूल खोल जाऊ बोली सूचना दि जाइए कारण आम जदि देखा रोग प्रतिरोधक शक्ति कौ वर्ग रे पिला वयस्क व्यक्ति क्षेत्र में पिला क्षेत्र में क्या क्षेत्र में अधिक रोचे सी हूँ 6-9 वर्ष पिला क्षेत्र में सबुठ अधिक अच्छी 57.2% और 10-17 वर्ष पिला क्षेत्र में अधिक रोचे तो प्राइमरी स्कूल आग खोलवाई कहुच्ची भाव में विद्यालय खोल आपण जानते द्वादश श्रेणी पिलाई दशम श्रेणी पिला विद्यालय खोल पाठपढ़ा आरंभ हो किंतु छात्रावास एवपर्यंत बिछना उठिना जहाँ को नहीं कि चिंता व्यक्त करा पाने केमती कौन स्कूल जी जो जगह बहुत दूर स्कूल अच्छी जदि छात्रावास आलाउ करेंगे ना से कौटी रही पाठ पढ़े 4 पंचायत आंध्र बांटिला जमी पटा शताधिक लोकों 2 एकर लेखाए जमी देला एवं पूर्वर आपण जानते कोटिया रे किभली भाव में आंध्र अनुप्रवेश बारंबार चेष्टा करुछि आउ एक नजर सामना को आसी एवं विरोध प्रदर्शन करने पर फेरी जाइछन्ति आंध्र अधिकारी एवं जंत्री ओडिशा माटी रे आंध्रर पोल निर्माण ए बाबद खबर देखा सबुठ गुरुत्वपूर्ण कथा हूँ गत कालीर 2 घंटा वर्षा आपण देखिथे राजधानी भुवनेश्वर में असंभाल परिस्थिति सृष्टि होता ड्रेनेज अव्यवस्था पदार पड़ा जहाँ पूर्वर अनेक थर आलोचना कहुच्छ समीक्षा कर 2-4 वर्ष है सामान प्रतिक्रिया सामना को आसूँ समीक्षा चली से समीक्षा केवे सर सी एक गुरुत्वपूर्ण प्रश्न पंचम श्रेणी पंचम स्टोरी अच्छी भूमिहीन चाषी को ऋण देउनी बैंक किभली भाव में चाष करेंगे नहीं चिंतार कारण बालेश्वर देखा मिली बलराम योजना बाटबणा हो नदी में झुली रही सेतु 10 वर्ष पर भी मरामती होना एभली अनेक खबर सामना को आसी तेरे प्रथम खबर आरंभ करवा माधुरी निश्चित भाव प्रथम खबर जो गुरुत्वपूर्ण खबर रही है जेहेतु आप जो कथा कहते हैं छात्रावास उठने बिछना एक कहु कहीं ये हूँ कोविड परवर्त स्थित जो कथा सामना को आसी कोविड्र सेवा जत्न केन्द्र बंद हो जापर ये दृश्य बा फोटो कैप्शन सहित खबर टी प्रकाश पाई आसंता 26 तारीख रु दशम और द्वादश पिला शिक्षादान सरकार घोषणा कर सारी अर्थात दशम और द्वादश श्रेणी खोल किंतु जितेबाला विद्यालय खोल पाने किभली पाठ पढ़े पाने किभली स्कूल को जी सरकार पक्षर कहुई समस्त क्लासरूम कथ कौ बाथरूम कथ कौ सबकि सानिटाइज करा किंतु एठी तो आउ किसी भिन्न चित्र आसुच्छे एठार बिछना उठिना तो पिला किभली पाठ पढ़े ये हूँ आम राज्य में किभली स्वास्थ्य सेवा स्वास्थ्य सेवार परवर्त स्थित जे किभली सजग रही प्रशासन केते सजग रही ये गोटे बड़ प्रश्न आसुच्छी जे पिला विद्यालय में कोविड कटकणा भितर पाठ पढ़ावाई अनेक किसी योजना करब विद्यालय को मध्य सूचना दि जाए व्यतिक्रम एभली देखा मिली जहाँ कुछ प्रशासन पारिबा पणिया उपरे मध्य प्रश्न उठी विशेषकर श्रेणीगृह और छात्रावास करा जाइथिला कोविड सेवा जत्न केन्द्र किंतु आज जाए एठारु बिछणा उठी पारिना आपण मैंने चित्र देखु पारुछंती केउठारे खट उपरे तकिया पड़ी तो आउ केउठारे बेडसीट मध्य पड़ी एभली भाव में अनेक गुड़िए बेड सेठारे पड़ी तो मोटामोटी उपरे आमे कहि परिबा जे विद्यालय खोलिबा को मात्र केइटा दिन अर्थात 5-7 दिन बाकी थिबा बळे विभिन्न ये सब जो तमाम दिग रही याकुने चिंतार पड़ते शिक्षक एवं छात्र छात्री स्वास्थ्य उपरे मध्य गोटे बड़ प्रश्न आसुच्छे पिलाने किभली जी पाठ पढ़े सेठे जेहेतु खोल जाइवा सेवा जत्न केन्द्र उपकरण को नहीं बारंबार स्थानीय प्रशासन को अवगत अर्थात प्रशासन को सबकि जना जा कि प्रशासन नजर कहीं पड़ूना गोटे बड़ प्रश्न आसुच्छे विशेषकर कही रखिबू करोनार द्वितीय लहर को भयवहता रही परवर्त समय तृतीय लहर रही तृतीय लहर को समस्त को नहीं चिंता घारी जितेबाला स्वास्थ्य विशेषज्ञ मैंने आकलन कराखापाखि छोट छोट शिशु को यह अधिक घारिप किंतु द्वितीय लहर आम ये व्यतिक्रम देखु प्रथम लहर में स्मृतिलग्न अनेक किसी देखी व्यतिक्रम घटी कि द्वितीय लहर पुणी थे स्वास्थ्य सेवार ये जो विकल स्थित आसूरी आम राज्य जहाँ कि समस्त को ताजुब कर
तो ये चित्र आम कह आसी खोल विद्यालय सरकार पक्षर घोषणा करा किंतु प्रशासन स्तर में केते सजग अच्छा गोटे बड़ प्रश्न आसुच्छी कहीं ये जो छात्रावास देखुं एठार आज जाए बिछणा उठि पारिना तो पाने कि आसबे पाने कि रोबे पाठ कि पढ़े शिक्षक शिक्षकों चिंता रही बेले अभिभावक जो मैंने रही चिंता घर कहीं कोविड सेवा जत्न केन्द्र होता है और परवर्त समय बंद कर दि जाइला आउ ये बंद हे पर दृश्य आपु विशेषकर स्थानीय प्रशासन पक्षर ये जो रही अटल बिहारी उच्च विद्यालय छात्रावास को कोविड सेवा जत्न कर किंतु गत वर्ष टीएमसी व्यवहृत बिछणा सह बेडसीट और तकिया पौर प्रशासन जोगाइल केन्द्र को लोके आसी नले आज जाए यही छात्रावास से ही बेडसीट और तकिया आज पर्यंत से ही बिछणा पड़ रही निकटने विद्यालय खोल को सूचना रही प्रधान शिक्षक एवं चिंतार पड़ते कितु गोटे गुरुत्वपूर्ण प्रसंग जे प्रशासन को एने अवगत कर अर्थात प्रशासन एने अवगत अच्छी प्रशासन को लोके खबर देते किंतु प्रशासन पक्षर कौन से ठोस पदक्षेप नि जाए ए बाबद अधिक सूचना पाई दीप्ति रिपोर्टर आम सीधा सड़क जोड़ी होती आम सहित दीप्ति ये जो चित्र सामना को आसुची ये तो गोटे उदाहरण बोली कहबा अनेक जगार अनेक स्कूल कोविड सेंटर करा जितने विद्यालय खोल जाऊँगी जितने छात्रावास पाने रे विशेषकर आदिवासी हरिजन पिला जो मैंने उपात इलाक रहा हॉस्टल रही बाध्य एक क्षेत्र में केते दूर दि जाइए स्वच्छता को गुरुत्व सानिटाइजेसन को गुरुत्व और ये प्रश्न वर्तमान समय एक बड़ प्रश्न हो ड़ा हो निश्चित भाव में देखो स्मृतिलग्न कहीं देखा जा राज्य इमित विभिन्न स्कूल अच्छी जहाँफल कि वर्तमान जो कोविड सेंटर करा से गुड़ाक वर्तमान जो राज्य सरकार जो घोषणा कर आसंता 26 तारीख दशम एवं द्वादश जो श्रेणी खोल बा क्लास करदी देखा जा राज्य जो राज्य सरकार घोषणा कर समस्त स्कूल एवं जो रही जिलार जो शिक्षा अधिकारी रही निर्देश दि जाइए तेज आम आज कथु जहाँ आज आप जो सामने जो आसूसी बाजदेवपुर जो अटल बिहारी जो उच्च विद्यालय रही सेठारे मध्य संगरोध केन्द्र करा जिला प्रशासन पक्षर किंतु सेठारे श्रेणीगृह देखा जा जो लोक मानी जो कोविड संक्रमित जो लोक मैंने रही जो व्यवस्था करपरी भाव में बेड कथा कहतु टकिया कथा कहतु बेडसीट कथा कहतु समस्त भाव में एवं भी पर्यटन पड़ रही जेहेतु हाथ माता आउ पांच दिन रही आसंता 26 तारीख राज्य सरकार के निर्देश अनुजाई जो स्कूल गुड़े खोल बा विद्यालय खोल से किपर भाव में प्रस्तुत रही तेज ये जो चित्र देखते पाखापाखि पांच रु छ दिन हाथ में रही पांच रु छ दिन ही हाथ में रही प्रशासन को तो ये अवगत कर प्रशासन पक्ष पदक्षेप नि देखो आम प्रशासन सहित आम जोजोग करूँ और जहाँ आलोचना करूँ सी कौन जेहेतु मात्र हाथ में आहरी पांच दिन अच्छी ये जो समस्या जो देखा जाइए मात्र दिने दुई दिन भितर क्लीयर हो पार एवं संपूर्ण भाव में क्लासरूम को सानिटाइज करने सहित ये जो समस्त जो जिनस पड़ रही उठाई जा पार और समस्त प्रकार जो स्कूल जो श्रेणीगृह रही आम पूरा परिष्कार करदेबु जहाँ आज जहाँ आलोचना करूँ आम जिला प्रशासन सहित से यहपरी भाव में कहते जेहतु हाथ में आहरी पांच दिन रही दुई दिन लगे ये सब जिन करने दुई दिन भितर आम सब क्लीयर करदेबु जहाँ निर्देश दिखाई जिला प्रशासन सब क्या क्लीयर करी समय रही भल भाव ध्यान दिगलानी कहीं घटना लोकलोचन को आसो गणमाध्यम खबर प्रसारण हो तत्परता सब थर देखा मिले ये निश्चित भाव में हास्यास्पद कथा बहुत बहुत धन्यवाद दीप्ति समस्त सूचना पाई परवर्ती गुरुत्वपूर्ण खबर को आसवा आप जानते गत काली किभली भाव में राज्य विभिन्न जगह वर्षा होती राजधानी भुवनेश्वर में दुईटा परठू आरंभ हो वर्षा एवं दुई घंटा वर्षा राजधानी अवस्था न कहले भल बारंबार आम आपको पूर्व यह दृश्य देखु कि एरिया अच्छी विशेष भाव में इस्कन मंदिर पाख एरिया कहतु सेपटे सबरसाई लेन कहतु बाणीबिहार पाखे एरिया कहतु कि एरिया जोठे ड्रेनेज अव्यवस्था कथा लगातार भाव में सामना को आसी जदि दुई घंटा वर्षा पर राजधानी बुड़ी जाऊँगी राजधानी रे असंभाल परिस्थिति सृष्टि होबे थे चिंता करूँ जदि लगातार भाव में दुई दिन धरी वर्षा हो तेज राजधानीवासी अवस्था कौन हो गोटे पक्षे आप कहते राजधानी हूँ स्मार्ट सिटी अपर पक्षे स्मार्ट सिटी ये स्मार्ट चित्र जहाँ आपजुआल देखिपुट कि भाव में बैक बुड़ जाऊँच कार बुड़ जा लोकों घर भितर पा पशुच्च ड्रेनेज व्यवस्था केते दूर आपण सजाड़ी ये स्पष्ट भाव में बयान करुच्ची बाबद अधिक सूचना पर रिपोर्टर सुशांत आम सहित जोड़ी होती सुशांत जेबे भी वर्षा आसे से राजधानी में किभली भाव में असराय वर्षा अव्यवस्था सृष्टि हुए जीवन यात्रा प्रभावित हुए तार दृश्य आम प्रत्येक वर्ष देखीचु प्रत्येक वर्ष बीएमसी तरफ कर्तृप
ପକ୍ଷଙ୍କ ତରଫରୁ ଏ ପ୍ରତିଶ୍ରୁତି ସାମ୍ନାକୁ ଆସେ ଯେ ସମୀକ୍ଷା କରାଯାଉଛି, ଖୁବ୍ ଶୀଘ୍ର ସ୍ଥିତି ସୁଧୁରିଯିବ, କିନ୍ତୁ ତାର ତ କିଛି ସମୟସୀମା ଥିବ, କେବେ ସୁଧୁରିବ ସ୍ଥିତି? ତେବେ ଖୁବ୍ ଶୀଘ୍ର ଆମେ ଫେରିବୁ ଆମ ପ୍ରତିନିଧି ସୁଶାନ୍ତଙ୍କ ନିକଟକୁ, କାହିଁକି ନା ସ୍ମୃତି ଲଗ୍ନା ଯେଭଳି ଭାବରେ ଆପଣ କହୁଥିଲେ ଯେ 2 ଘଣ୍ଟାର ମାତ୍ର ଇଏ ବର୍ଷା ରହିଥିଲା, କିନ୍ତୁ 2 ଘଣ୍ଟା ବର୍ଷାର ପରବର୍ତ୍ତୀ ସ୍ଥିତି, ରାଜଧାନୀରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, କାହିଁକି ନା ଇଏ ଯେଉଁ ଅସମ୍ଭାଳ ସ୍ଥିତି ଥିଲା ସମସ୍ତଙ୍କୁ ତାଜୁବ କରିଥିଲା। ପାଖାପାଖି ଦିନ 2ଟା ପରବର୍ତ୍ତୀ ସମୟରେ ଇଏ ବର୍ଷା ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀସାଗର କଥା କୁହନ୍ତୁ ବା ବମିକାଲ କଥା କୁହନ୍ତୁ, ଇସ୍କନ ମନ୍ଦିର ସାମ୍ନା କଥା କୁହନ୍ତୁ, ପୁରା ପାଣିରେ ଉବୁଟୁବୁ ହେଉଥିଲା। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ବାରମ୍ବାର ଏ ଅଭିଯୋଗ ଆସୁଛି ଏବଂ ବାରମ୍ବାର କୁହାଯାଉଛି ଯେତେବେଳେ ଅସରାଏ ବର୍ଷା ହୁଏ ରାଜଧାନୀର ଏଭଳି ଚିତ୍ର ସବୁବେଳେ ସାମ୍ନାକୁ ଆସୁଛି, କିନ୍ତୁ କେବେ ଏ ସ୍ଥିତି ସୁଧୁରିବ? ଯାହାକି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ବାରମ୍ବାର କୁହାଯାଉଛି ଯେ ଡ୍ରେନେଜ୍ ବ୍ୟବସ୍ଥା ଆମେ ଦେଖୁଛୁ, ପ୍ରତ୍ୟେକ ଦିନ ଡ୍ରେନେଜ୍ କାମ ଚାଲୁଛି ବିଏମ୍ସି ପକ୍ଷରୁ ଏବଂ ରାଜଧାନୀରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଡ୍ରେନେଜ୍ କାମ ଚାଲୁଛି, କିନ୍ତୁ ଇଏ ଡ୍ରେନେଜ୍ର ଅବ୍ୟବସ୍ଥା କାହିଁକି ଚିତ୍ର ସାମ୍ନାକୁ ଆସୁଛି, କାହିଁକି ଇଏ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଆଉ କେତେ ଦିନର ସମୟ ଲାଗିବ ବିଏମ୍ସିକୁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଓକେ, ଇଏ ଆପଣ ଦେଖୁଥିଲେ ରାଜଧାନୀରେ କିଭଳି ଭାବରେ ଅସମ୍ଭାଳ ବର୍ଷାରେ, ଅସରାଏ ବର୍ଷାରେ ସ୍ଥିତି ବେହାଲ ହେଉଛି। ପରବର୍ତ୍ତୀ ଖବରକୁ ଆସିବା, ପରବର୍ତ୍ତୀ ପ୍ରସଙ୍ଗ ହେଉଛି କୋଟିଆର। ମାଧୁରୀ, ଆପଣ ଜାଣିଛନ୍ତି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ବାରମ୍ବାର ସାମ୍ନାକୁ ଆସୁଛି, ସେଠାରେ ଥିବା ନିରୀହ ଲୋକମାନଙ୍କୁ ନିଜ କବ୍ଜାକୁ ନେବାକୁ ଆନ୍ଧ୍ର ବାରମ୍ବାର ଚେଷ୍ଟା କରୁଛି। କେତେବେଳେ ନିର୍ବାଚନ କଥା ସାମ୍ନାକୁ ଆସିଲାଣି, କେତେବେଳେ ଜଳାଶୟ ନିର୍ମାଣ କରିବା କଥା ସାମ୍ନାକୁ ଆସିଲାଣି, କିନ୍ତୁ ଲଗାତାର ଭାବରେ ଆନ୍ଧ୍ରର ଚେଷ୍ଟା ଜାରି ରହିଛି ଯେ 4 ପଞ୍ଚାୟତରେ ବର୍ତ୍ତମାନ ଆନ୍ଧ୍ର ଜମି ପଟା ବାଣ୍ଟିଛି, କିଭଳି ଭାବରେ ଲୋକଙ୍କୁ ପ୍ରଲୋଭନ ଦେଖାଯିବ ଏବଂ ସେମାନଙ୍କୁ କବ୍ଜାକୁ ନିଆଯିବ, ସେ କଥା ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ମନୋଜ ଆମର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, କୋଟିଆରେ ପୁଣି ଥରେ ଆନ୍ଧ୍ର ଅନୁପ୍ରବେଶ କରିଛି, କ'ଣ କରୁଛନ୍ତି ସେଠାରେ ଥିବା ସରକାରୀ ଅଧିକାରୀମାନେ? କାରଣ ବାରମ୍ବାର ଆନ୍ଧ୍ର ଚେଷ୍ଟା କରିଛି କିଭଳି ଭାବରେ ଲୋକଙ୍କୁ ପ୍ରଲୋଭନ କରିବ ଏବଂ ନିଜ କବ୍ଜାକୁ ନେବ, ଅପରପକ୍ଷରେ ଲୋକଙ୍କର ଅଭାବ ରହିଛି, ସେଥିପାଇଁ ତ ସେମାନେ ଆନ୍ଧ୍ର ଯାହା କହିଲା ବା ଆନ୍ଧ୍ର ଯାହା ଦେଲା ସେଥିପ୍ରତି ପ୍ରଲୋଭିତ ହେଉଛନ୍ତି, ଏ କଥାକୁ ତ ସ୍ୱୀକାର କରିବାକୁ ପଡ଼ିବ। ନିହାତି ଭାବରେ ଦେଖନ୍ତୁ, ଯେଉଁ କୋଟିଆରେ ଯେଉଁ ବର୍ତ୍ତମାନର ଯାହା ପରିସ୍ଥିତି ରହିଛି କି ଆନ୍ଧ୍ରାର ଅନୁପ୍ରବେଶ ରହିଛି ଲଗାତାର ଧରି ରହିଛି, ତ ଯେତେବେଳେ ଆନ୍ଧ୍ରାର ଅନୁପ୍ରବେଶ ଜାହିର କରୁଥିଲା 1986 ସେତେବେଳେ କୋର୍ଟରେ ଏକ କେସ୍ ଜାରି କରାଯାଇଥିଲା କି ଆନ୍ଧ୍ରା ସେଠି ଅନୁପ୍ରବେଶ କରୁଛି, ନିଜର ଗଡ଼ ଅକ୍ତିଆର କରୁଛି, ବାରମ୍ବାର ଓଡ଼ିଶାର ସୀମା ଭିତରେ ଆନ୍ଧ୍ର ପଶୁଛି। ସେ ତ ସେହି କୋର୍ଟରେ, ଯେତେ ସୁପ୍ରିମ୍ କୋର୍ଟରେ ଏକ କେସ୍ କରାଯାଇଥିଲା, ଆଉ 2006 ସେ କେସ୍କୁ ଖାରଜ ମଧ୍ୟ କରାଯାଇଥିଲା। ଆଉ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନର ଯେଉଁ ତାଜା ସ୍ଥିତି ରହିଛି, କି ଗତକାଲି ଆନ୍ଧ୍ର ତରଫରୁ ଆସିକି କିଛି ପ୍ରଶାସନିକ ଅଧିକାରୀ, ରାଜନୈତିକ ନେତା ସେମାନେ ଓଡ଼ିଶା ଭିତରକୁ ପଶିକି କୋଟିଆରେ ଥିବା ଯେଉଁ 3-4 ପଞ୍ଚାୟତ ରହିଛି, ଯେମିତି ପଟାଙ୍ଗୀ କଥା କହିବା, ନୂଆଗାଁ କଥା କହିବା, କୋଟିଆ କଥା କହିବା, ଆଉ ଗୋଟେ ରାଲିଗୁଡ଼ା, ଏମିତି 4 ପଞ୍ଚାୟତରେ ପ୍ରତ୍ୟେକ ଲୋକଙ୍କୁ ଚୟନ କରିକି ମୁଣ୍ଡ ପିଛା 2 ଏକର ଲେଖେ ଜମି, ସେମାନେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛନ୍ତି। ତ ନିହାତି ଭାବରେ ଏଠି ଆନ୍ଧ୍ର ସରକାର ଓଡ଼ିଶାର ଲୋକଙ୍କୁ କିଛି ନା କିଛି ପ୍ରଲୋଭନ ଦେଖାଉଛନ୍ତି, ସେ ଭତ୍ତା କଥା ହଉ କିମ୍ବା ସ୍ୱାସ୍ଥ୍ୟ ଉପରେ କଥା ହଉ କିମ୍ବା ପିଲାଙ୍କୁ ଶିକ୍ଷା ବ୍ୟବସ୍ଥା ଉପରେ ହଉ, ନିହାତି ଭାବରେ ଏଠି ଆନ୍ଧ୍ର ନିଜର ଗଡ଼ ବିସ୍ତାର କରୁଛି। ଆଉ ଏଠି ଆମେ ଗୋଟେ କଥା ସିଧାସଳଖ କହିପାରିବା କି ସ୍ଥାନୀୟ ଯେଉଁ ପ୍ରଶାସନ ରହିଛନ୍ତି ସେମାନେ ଏଠି ବିଫଳ ହେଉଛନ୍ତି, ଯାହାଫଳରେ କି ଓଡ଼ିଶା ଆନ୍ଧ୍ର ନିଜର ଗଡ଼ ଏଠି ଲଗାତାର ବିସ୍ତାର କରିବାର ଯାଉଛି। ଆଉ ଅନ୍ୟ ପକ୍ଷରେ ଯଦି କହିବା, ଆନ୍ଧ୍ର ସରକାର ସେଠି ନିଜର ଅକ୍ତିଆର ଜାହିର କରିବାର ପଛରେ ମୂଳ ଯାହା ସ୍ଥାନୀୟ ବାସିନ୍ଦାଙ୍କର ସୂଚନା ରହିଛି ଆମ ପାଖରେ, କି ସେଠିକାର ଯେଉଁ ରହିଛି ଅନେକ ପାହାଡ଼, ଖଣିଜ ପାହାଡ଼ ରହିଛି, ସେଥିଭିତରେ ସୁନା ରହିଛି, ବକ୍ସାଇଟ୍ ରହିପାରେ, ଅନେକ ପ୍ରକାର ଖଣିଜ ଦ୍ରବ୍ୟ ରହିଛି। କିନ୍ତୁ ଓଡ଼ିଶା ତ କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛି, ଯଦିଓ ପ୍ରତିଟି କ୍ଷେତ୍ରରେ ତାର ପ୍ରତିଫଳନ ଦେଖିବାକୁ ମିଳିନି, କିନ୍ତୁ ପ୍ୟାକେଜ ଘୋଷଣା ଲୋକମାନଙ୍କୁ ଅଟକାଇ ପାରିବ କି? ଗୋଟିଏ କଥା ହେଉଛି ବାରମ୍ବାର ଆନ୍ଧ୍ର ଚେଷ୍ଟା କରୁଛି, ଯେଉଁ ସବୁ ସୁବିଧା ସୁଯୋଗ ଲୋକମାନେ ଓଡ଼ିଶାରେ ପାଇପାରୁନାହାନ୍ତି, ଓଡ଼ିଶା ସରକାରଙ୍କ ଯେଉଁ ସୁବିଧାରୁ ବଞ୍ଚିତ ରହିଛନ୍ତି, ସେହି ସୁବିଧା ଦେବା ଆଳରେ ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବ, ଏଥିପ୍ରତି ସରକାରୀ ଅଧିକାରୀ
अधिकारी बा प्रशासनिक अधिकारी दृष्टि देवार आवश्यकता बहु दिनरु रहिछि। निहाती भाव में देखो आम कहीपर कि देखो जो आंध्र सरकार से गोटे एजेंट को दायर करती एजेंट प्रत्येक लोकों घर पाखक जाकर भलमंद बुझुंट आवश्यकता कौन रही तार तथ्य ग्रहण करखेर जो राशन रही राशन भी पहुँचे दि जाऊँ जो भत्ता रखा जा भत्ता ओडिशा सरकार दे भत्ता टू चारि गुणा पाखापाखि 2200 टंका अधिक से भत्ता प्रदान करा किंतु ओडिशा सरकार आम 500 टंका ही भत्ता प्रदान करुँचा जो राशन कथा जदि आम कह राशन केन्द्र को पंचायत अफिस् को जाकि पंचायत लोक राशन आने को पड़ू कि आंध्र सरकार से लोकों घर पाखे नहीं कि राशन पहुँचाऊँच तो निहाती भाव में जदि आम एटी ओडिशा सरकार यह सब कम करेंठिकार प्रशासन अधिकारी मैंने सब कम करें भिजिट कर लोक माने वास्तविक कौन चाहूंचंती को सुविधा तांको पाखरे एबे पर्यंत पहुंची पारि नाही। शिक्षा स्वास्थ्य भित्तिभूमि ए प्रतिटि क्षेत्र रे गुरुत्व देबा पई पड़िबो। जेतेबेले आंध्र अनुप्रवेश करूची जेतेबेले खबर प्रसारण करा जाउची आमे देखू बहुत थरा अधिकारी माने कोटिया जांती विजिट करंती एवं सेठी तांको दायित्व सरी जाय। वास्तविक भाबरे आंतरिकता जदि प्रतिफलन देखिबा को मिलंता आज आंध्र रो एते दुस्साहस हुंता नाही। बहुत बहुत धन्यवाद सविशेष सूचना पई जेबेले भाबरे आमो रिपोर्टर अधिक सूचना दउथले जे आंध्र अनुप्रवेश बारंबार कोटिया रे चेष्टा करुछि चारि पंचायत रे पुणि थरे जमी पटा बंटन करथिबा देखिबा को मिलछि एवं नालियाखि परे आंध्र जदिओ फेरी जाइछि किंतु तारे प्रयास जारी रहिछि। समय छोटिया ब्रेक रो ब्रेक परे देखिबा आउ किछि गुरुत्वपूर्ण खबर। ब्रेक परे पुणि थरे सतेज सकाळकु स्वागत करुछु। स्मृति लग्न आमे जेमिति आलोचना करथुलु बा खबर केउ सब गुरुत्वपूर्ण खबर होइछे से बिषयरे आमे आलोचना करथुलु पुणि थरे फेरिछबा से राजधानीर जो वर्षा परर स्थिति बा वर्षा परे किभळे बेहाल होइ जायथिला राजधानीर स्थिति से उपरे टिके नजर पकाइबा एवं ड्रेनेज अव्यवस्था कथा सामना को आसिला। गोटे गुरुत्वपूर्ण प्रसंग जे बारंबार आमे देखुछु रास्ता कडरे सबुबळे ड्रेनेज काम चालुछि किंतु ये काम सरिपारे ना थरु नाही। ए बाबतरे अधिक सूचना पई आमे सहित जोडी रहिछन्ते आमे प्रतिनिधि सुशांत साहू। सुशांत ये काम आउ केते दिन समय लागिबो आमे तो देखुछु प्रत्येक थर वर्षा हले एभली स्थिति उपजुछि किंतु काहे के नजर पडुनी प्रशासन रो। निश्चित भाव देखु आप जो कथाटी कहले ड्रेनेज समस्या ड्रेनेज समस्याटा राजधानी आज किंवा कालीर समस्या नो विगत बहु वर्ष धरी जदि देखा वर्तमान जो राजधानी जो ड्रेनेज समस्या कथा रही ड्रेनेज समस्या लग रही बारंबार बीएमसी कर्तृपक्ष स्थानीय प्रति अभियोग करिसेंति किंतु वास्तविक कथा होची वर्तमान सुधा कोनोसी कार्यनुष्ठान ग्रहण करा जायनी जहाँ फल कि आप देखु गत काली जो वर्षा होता राजधानी अनेक तलिया अंचल जो अच्छी इस्कन मंदिर सम्मुखें जिते बी वर्षा होता है राजधानी अनेक समय दृश्य देखुले दुईट कार फसि जा दृश्य देखा पाई सहित निकट में जो गोटे पेट्रोल पंप था पेट्रोल पंप जो कि 50-60% पानी रे बुड़ी जाइतला मध्य देखिबा को पाइतले सेपटे आउ गोटे सबटु बड़ गुरुत्वपूर्ण कथा दुईटी यात्री भाई मो बस जेतेबेले आसुतला प्रबल वर्षा जको सिए मध्य ए स्थान रे मध्य फसि रहितला से दृश्य मध्य आमे चित्र सामना आसुच्छे केवल जे इस्कन मंदिर सामना कथ नुए लक्ष्मी सागर कथ कौ बमिकाल कथ कौ सबुठ आम देखुचे स्थिति किंतु प्रशासन कहीं नजर पड़ूनी आबे ड्रेनेज व्यवस्था कम सर जो ड्रेनेज कम चली सर आब राजधानीवासी एथ्राही पाइबे गोटे बड़ प्रश्न आस बहुत बहुत धन्यवाद सुशांत आप तमाम सूचना परवर्ती खबर को आसवा आप जानते जेहतु वर्षा कथा आसी चाषी कथा आसवा स्वाभाविक कारण वर्ष तमाम चाषी मैंने असुविधा सम्मुखीन करते केतेबेले वर्षार अभाव केतेबेले बहुमात्रा रे वर्षा केतेबेले प्राकृतिक विपर्जय केतेबेले मार्केट रे से अभावी बिक्री रो शिकार होइथांती एमिति तमाम समस्या को लेकिन चाषी मैंने वर्ष तमाम दुखरे रही था किंतु बालेश्वर एक चित्र सामना को आसुची जोटी भूमिहीन चाषी को ऋण देउनी बैंक आवेदन 16,000 लोक करिसेंती वर्षे परे 16,000 लोक आवेदन कले अपेक्षा कले गोटे वर्ष एवं गोटे वर्ष पर मात्र 20 जन को ऋण मिली एवं कौ आधार में एक देखा मिली ता बुझा पड़ूनी। बलराम योजना बालेश्वर संपूर्ण मात्रा रे बाट बणा होती कह चाषी लक्षे योजना किंतु चाषी यार लाभ पाई पारु नहांती। ए बाबद्रे अधिक
आलोचना करिबा हमर रिपोर्टर प्रकाश महांती जोड़ी होती प्रकाश को आधार चित्र देखा मिलूँ जे 16,000 चाषी आवेदन करेंगे वर्षे अपेक्षा करेंगे ऋण पाई भितर 20 जन ऋण पाइबे। ଦେଖନ୍ତୁ ସ୍ମୃତି ଲଗ୍ନ, ସରକାର କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସେହି ଯୋଜନା ମଧ୍ୟରୁ ବଳରାମ ଯୋଜନା ଗୋଟିଏ। ବାଲେଶ୍ୱର ଜିଲ୍ଲାରେ ପାଖାପାଖି ଜାଣିଥାନ୍ତୁ ବଳରାମ ଯୋଜନା ମାଧ୍ୟମରେ ପାଖାପାଖି 37,000 ଚାଷୀଙ୍କୁ ଯେଉଁ ଋଣ ଦେବା ପାଇଁ ବ୍ୟାଙ୍କର୍ସମାନଙ୍କୁ ସରକାର ନିଷ୍ପତ୍ତି ନେଇଥିଲେ। ପାଖାପାଖି 16,000 ଚାଷୀଙ୍କର ଠିକ୍ କରାଯାଇ ପାଖାପାଖି 325 ଗ୍ରୁପ୍ କରାଯାଇ 171 ଗ୍ରୁପ୍ର ଚିଠା ବା ପ୍ରସ୍ତାବ ଦିଆଯାଇଥିଲା ସମସ୍ତ ବ୍ୟାଙ୍କମାନଙ୍କୁ ପ୍ରଦାନ କରିଛନ୍ତି କୃଷି ବିଭାଗ। ଏବଂ ସେମାନଙ୍କର ଯାହା ନିୟମ ରହିଛି ଯେ ବଳରାମ ଯୋଜନା ମାଧ୍ୟମରେ କୌଣସି ଦସ୍ତାବିଜ ସେମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ ବା ଜମିପଟା ଦେବା ପାଇଁ ପଡ଼ିବ ନାହିଁ। ଏବଂ ବ୍ୟାଙ୍କର୍ସ ମାନେ ଯେଉଁ ବ୍ୟାଙ୍କର ଅଛନ୍ତି ସେମାନେ ଚାଷୀମାନଙ୍କୁ ଋଣ ପ୍ରଦାନ କରିବେ। ପାଖାପାଖି ଗୋଟେ ବର୍ଷ ପକ୍ଷରୁ 16,000 ଚାଷୀଙ୍କର ଚିଠା ପ୍ରସ୍ତୁତ ହୋଇକି ଯେଉଁ କୃଷି ବିଭାଗ ସେମାନେ ସମସ୍ତ ବ୍ୟାଙ୍କକୁ ପ୍ରଦାନ କରିସାରିଛନ୍ତି। କିନ୍ତୁ ଏଠି ବ୍ୟାଙ୍କର୍ସ ମାନଙ୍କର ମନମୁଖୀ ବା ମନମାନି କାରଣରୁ ପାଖାପାଖି ଏଠି ବର୍ଷ ହେଲା 16,000 ଚାଷୀ ଯେଉଁ ଆବେଦନ କରିଥିଲେ ବା ସେମାନଙ୍କ ଚିଠା ଦସ୍ତାବିଜ ଦିଆହେଇଥିଲା ସେମାନେ ଆଜି ପର୍ଯ୍ୟନ୍ତ ଋଣ ପାଇପାରୁନାହାନ୍ତି। ମାତ୍ର ଏଥିମଧ୍ୟରୁ 20 ଜଣ ଆମ ଚାଷୀଙ୍କ ମଧ୍ୟରୁ 16,000 ଚାଷୀଙ୍କ ମଧ୍ୟରୁ ମାତ୍ର 20 ଜଣ ଚାଷୀଙ୍କୁ ବା ଋଣ ପ୍ରଦାନ କରିଯାଇଛି। ଏ ନେଇକି ବିଭିନ୍ନ ସମୟରେ ଯେଉଁ ସମୀକ୍ଷା ବୈଠକ ହେଉଛି ଏବଂ ବ୍ୟାଙ୍କର୍ସ ମାନଙ୍କର ବୈଠକ ମଧ୍ୟ ହେଉଛି, କିଛି ଦିନ ପୂର୍ବରୁ ବ୍ୟାଙ୍କର୍ସ ବୈଠକରେ ଜିଲ୍ଲାପାଳ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତା ସହିତ ସମସ୍ତ ବ୍ୟାଙ୍କର୍ସ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ତୁରନ୍ତ ଏଇ ଯେଉଁ ଭୂମିହୀନ ଚାଷୀମାନେ ଅଛନ୍ତି ସେମାନଙ୍କୁ ଋଣ ପ୍ରଦାନ କରାଯାଉ। କିନ୍ତୁ ସରକାର ଓ ଯେଉଁ ବ୍ୟାଙ୍କମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ସରକାରୀ ବ୍ୟାଙ୍କର୍ସ ମାନଙ୍କ ଉପରେ ଗୋଟେ ପ୍ରକାର ରୋକ୍ ଲଗାଇବା ବା ବ୍ୟାଙ୍କର୍ସ ମାନଙ୍କ ଉପରେ ଯେଉଁ ନିଷ୍ପତ୍ତି ନେବା ପାଇଁ ସେମାନେ ଗୋଟେ ପ୍ରକାର କୁଣ୍ଠାବୋଧ ହେଉଛନ୍ତି କି ଆମେ କାହିଁକି ଦେବୁ। କାରଣ ଯେତେବେଳେ ବ୍ୟାଙ୍କର୍ସ ମାନେ କହୁଛନ୍ତି ଯେ ଚାଷୀମାନେ ଯେଉଁ ଋଣ ନେଉଛନ୍ତି ସେ ଋଣ ପରିଶୋଧ କରୁନାହାନ୍ତି, ତ ଆମେମାନେ ବ୍ୟାଙ୍କ ଆଣି ଦେବୁ କେଉଁଠି ଏବଂ ସେମାନେ ନିଜ ପକେଟରେ ଋଣ କରିପାରୁଛନ୍ତି। ସରକାର ଯଦି ଯୋଜନା କରୁଛନ୍ତି ତ ସରକାରଙ୍କର ଦାୟିତ୍ୱ ହେଉଛି କେମିତି ଯେଉଁ ଚାଷୀମାନେ ଋଣ ନେବେ ସେମାନେ କେମିତି ପୈଠ କରାଯିବ ସେ ବ୍ୟବସ୍ଥା କରିବା କଥା। କିନ୍ତୁ ବ୍ୟାଙ୍କର୍ସ ମାନେ ସେମାନେ ସରକାର ଯେଉଁ କୃଷକମାନଙ୍କୁ ଋଣ କୌଣସି ପ୍ରକାର ଦେଉନାହାନ୍ତି। ଯଦି ବାଲେଶ୍ୱର ଜିଲ୍ଲାରେ ଆମେ କହିବା ପାଖାପାଖି 12 ବ୍ଲକରେ ଏସବୁ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଋଣ ପ୍ରଦାନ କରାଯାଉ ନାହିଁ ବା ଋଣ ଦେଉନାହାନ୍ତି। ଚାଷୀମାନେ ବର୍ଷେ ପୂର୍ବରୁ ସେମାନେ ଆବେଦନ କରିଛନ୍ତି ଏବଂ କୃଷି ବିଭାଗ ସେମାନଙ୍କ ସମସ୍ତ ଚିଠା ପ୍ରସ୍ତୁତ କରାଯାଇ ଯାହା ନିୟମ ରହିଛି ଏଇ ଯେଉଁ ବଳରାମ ଯୋଜନାରେ କୌଣସି ଦସ୍ତାବିଜ ଦିଆଯାଇନି, କେବଳ କୃଷି ବିଭାଗର ଅନୁମୋଦନ କ୍ରମେ ସେମାନେ ଋଣ ପାଇବେ। ଦସ୍ତାବିଜରେ ହିଁ ସୀମିତ ରହୁଛି, ଖାତା କଲମରେ ହିଁ ସୀମିତ ରହୁଛି। ଯେତେବେଳେ ଚାଷୀଙ୍କ ପାଖକୁ ପହଞ୍ଚିବା କଥା ଲାଭ, ସେମାନେ ଆଦୌ ଲାଭ ପାଇପାରୁନାହାନ୍ତି ଏବଂ ସେମାନେ ଉତ୍ସାହିତ ହେବା ତ ଦୂରରେ ଥାଉ, ଅନେକ ସମୟରେ ଦେଖିବାକୁ ମିଳୁଛି ମାନସିକ ଅବସାଦ ଦେଇକି ଯାଉଛନ୍ତି। କାରଣ ଯଦି ଆବେଦନ କରୁଛନ୍ତି 16,000 ଏବଂ 20 ଜଣଙ୍କୁ ଋଣ ମିଳୁଛି ବର୍ଷେ ଅପେକ୍ଷା କରିବା ପରେ, ଥରେ ଚିନ୍ତା କରନ୍ତୁ ସେମାନଙ୍କ ଉପରେ କ'ଣ ବିତୁଥିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ଅପଡେଟ୍ ପାଇଁ। ସ୍ମୃତିଲଗ୍ନ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଯେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଆସନ୍ତା 26 ତାରିଖରେ ସ୍କୁଲ ଖୋଲିବ, କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ ଆସୁଛି ଯେ ସବୁବେଳେ ବାରମ୍ବାର ଦାବି କରାଯାଉଛି ଯେ ଯେଉଁମାନେ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ଖୋଲିବା କଥା କୁହାଯାଉଛି କିନ୍ତୁ ଆଗ ଖୋଲୁ ପ୍ରାଥମିକ ବିଦ୍ୟାଳୟ, ଏକଥା ସାମ୍ନାକୁ ଆସୁଛି ଏକ ସେରୋ ସର୍ଭେ ରିପୋର୍ଟରୁ। ବା ପିଲାଙ୍କଠାରେ ଯେହେତୁ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିଛି ସେଥିପାଇଁ ଆଗ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ଦାବି କରାଯାଉଛି। ରୋଗ ପ୍ରତିରୋଧକ ଶକ୍ତି ବର୍ଗରେ ଯଦି ଆମେ ଦେଖିବାକୁ ଯିବା 6-9 ବର୍ଷ ଯେଉଁମାନେ ରହିଛନ୍ତି ସେମାନଙ୍କଠାରେ 57.2% ଏବଂ 10-17 ବର୍ଷ ଯେଉଁମାନେ ରହିଛନ୍ତି ସେମାନଙ୍କଠାରେ 61.6% ମଧ୍ୟ ରହିଛି ପ୍ରତିରୋଧକ ଶକ୍ତିର କ୍ଷମତା। ଅର୍ଥାତ୍ ପ୍ରଥମେ ବିଦ୍ୟାଳୟ ନୁହେଁ ବା ବିଶ୍ୱବିଦ୍ୟାଳୟ ନୁହେଁ କି ମହାବିଦ୍ୟାଳୟ ନୁହେଁ, ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ଉଚିତ ବୋଲି କୁହାଯାଉଛି। ଏବଂ ଏହି ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ରହିଛନ୍ତି ଆମ ଦିଲ୍ଲୀ ରିପୋର୍ଟର ଗଗନ ବିଶ୍ୱାଳ। ଗଗନ, ଯେଉଁ ରିପୋର୍ଟ ଆଧାରରେ କୁହାଯାଉଛି ବା ଇଏ ଯେଉଁ ସେରୋ ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଛି ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଉ, ଇଏ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ? ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଜାଣିଥିବେ ଯେଉଁ ପ୍ରଥମ ପର୍ଯ୍ୟାୟ ହଉ, ଦ୍ୱିତୀୟ ପର୍ଯ୍ୟାୟ ହଉ, ତୃତୀୟ ପର୍ଯ୍ୟାୟ ହଉ, ଯେଉଁ ସେରୋ ସର୍ଭେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ରିପୋର୍ଟ ଆସିଛି, ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ପିଲାମାନଙ୍କ ଦେହରେ କୋଉଟା କୋଉଠି ଆଣ୍ଟିବଡି ଅଧିକ ରହୁଛି, ତେଣୁ ସେଥିପାଇଁ ପ୍ରଥମେ ଯୋଉ ପ୍ରାଥମିକ ବିଦ୍ୟାଳୟ ଗୁଡିକ ରହିଛି ତାକୁ ଖୋଲିବା ପାଇଁ ସରକାର ଯୋଜନା କରନ୍ତୁ। କିନ୍ତୁ ଯେହେତୁ 10th କୁହନ୍ତୁ, 12th କୁହନ୍ତୁ ବା ବୈଷୟିକ ଯୋଉ ଏଜୁକେସନ ଗୁଡାକ ରହିଛି ତାର ଇମ୍ପୋର୍ଟାନ୍ସ ଅଧିକ ରହିଛି, କାହିଁକିନା ପିଲାମାନଙ୍କର କ୍ୟାରିୟର ସିଧାସଳଖ ତାର ଉପରେ ଡିପେଣ୍ଡ କରେ, ତେଣୁ ସେ ଦୃଷ୍ଟିରୁ ହୁଏତ ସରକାର ପ୍ଲାନିଂ କରୁଛନ୍ତି ଆଗେ 10th ହଉ 12th ହଉ ବା ଯୋଉ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡିକ ରହିଛି ତାକୁ ପ୍ରଥମେ ଖୋଲିବା ପାଇଁ। ତ ନିଶ୍ଚିତ ଭାବେ କିନ୍ତୁ ସର୍ଭେ ସର୍ଭେ ରିପୋର୍ଟ ଯୋଉ ଆସିଛି ଏବଂ ଆସନ୍ତା ଗତକାଲି ଯେଉଁଭଳି ଭାବରେ ICMR ଯିଏ ରହିଛନ୍ତି ମହାନିର୍ଦ୍ଦେଶକ ବଳରାମ ଶ୍ରୀ ସିଧାସଳଖ ଉଲ୍ଲେଖ କଲେ ବଳରାମ ଭାର୍ଗବ, ନିଶ୍ଚିତ ଭାବେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଯଦି ସରକାର ଚାହିଁବେ ହୁଏତ ଇନଷ୍ଟିଚ୍ୟୁସନକୁ ନେଇକି ଯୋଉ ସାମ୍ବାଦିକଙ୍କ କ୍ୱେଶ୍ଚନ ଥିଲା ଯେ ନିଶ୍ଚିତ ଭାବେ ସେ ସ୍ପଷ୍ଟ କରିଛନ୍ତି ଯେ ପିଲାଙ୍କ ଦେହରେ ଖାସ କରି
ଯୋଉ ପ୍ରଥମରୁ ଏକ ବର୍ଷରୁ ଯୋଉ ଦଶ ବାର ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ରହୁଛନ୍ତି, ତେଣୁ ସେମାନଙ୍କ ଦେହରେ ଆଣ୍ଟିବଡି ଅଧିକ ସଂଖ୍ୟା ରହୁଛି। ତେଣୁ ନିଶ୍ଚିତ ଭାବେ ସରକାର ମଧ୍ୟ ଚାହିଁଲେ ବା ରାଜ୍ୟର ସ୍ଥିତି ଅନୁସାରେ ଯୋଉଠି କଣ୍ଟେନମେଣ୍ଟ ଜୋନ୍ ରହିଛି, ଯୋଉ ଜିଲ୍ଲାରେ ଅଧିକ ସଂଖ୍ୟକ ସଂକ୍ରମଣ ରହିଛି, ତେଣୁ ରାଜ୍ୟର ସ୍ଥିତି ଅନୁସାରେ ରାଜ୍ୟ ସରକାର ପ୍ରାଥମିକତା ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟ ଖୋଲିପାରିବେ। ତେଣୁ ସେ ନେଇ ବର୍ତ୍ତମାନ ରାଜ୍ୟ ସରକାର ମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି, କାହିଁକିନା ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ଓଡ଼ିଶାରେ ମଧ୍ୟ ଦ୍ୱାଦଶ ଏବଂ ଟେନ୍ଥ ଖୋଲିବା ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଲାଣି ଏବଂ ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ବୈଠକ ଦିନେ ଦୁଇ ଦିନ ଭିତରେ ହେବ ବୋଲି ରାଜ୍ୟ ଶିକ୍ଷାମନ୍ତ୍ରୀ ମଧ୍ୟ ମତ ଦେଇଛନ୍ତି ବା ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଆଣ୍ଟିବଡିକୁ ନେଇକି ସିଧାସଳଖ ସେ ଯୋଉ ଉଲ୍ଲେଖ କରିଛନ୍ତି, ଛଅରୁ ନଅ ବର୍ଷର ପିଲାଙ୍କ ଦେହରେ ଯଦି ଦେଖିବେ 57%, ଦଶରୁ ସତର ବର୍ଷର ଯୋଉ ଲୋକ ରହୁଛନ୍ତି ବା ଯୋଉ ପିଲାମାନେ ରହୁଛନ୍ତି ସେମାନଙ୍କ ଦେହରେ 61%, ଏବଂ ଖାସ କରି ଯୋଉ 45-60 ରହୁଛନ୍ତି ସେମାନଙ୍କ ମଧ୍ୟରେ 62%, ଏବଂ ଯୋଉମାନେ ଟୀକା ନେଇସାରିଛନ୍ତି ସେମାନଙ୍କ ଦେହରେ ଅଧିକ ମାତ୍ରାରେ ଆଣ୍ଟିବଡି ରହୁଛି, ଏବଂ ବର୍ତ୍ତମାନ ଦେଖିବା ପାଖାପାଖି 80 କୋଟି ଲୋକଙ୍କ ଦେହରେ ବର୍ତ୍ତମାନ ଆଣ୍ଟିବଡି କ୍ରିଏସନ ହେଇସାରିଛି। କିନ୍ତୁ କୋଉଠି ନା କୋଉଠି ଆହୁରି 40 କୋଟି ଲୋକ ଏବେ ବି ବିପଦ ରହିଛନ୍ତି, କାହିଁକିନା ଯୋଉମାନେ ସଂକ୍ରମିତ ହଉଛନ୍ତି ସେମାନଙ୍କ ଦେହରେ ଅଟୋମେଟିକ ଡେଭଲପ କରୁଛି ଆଣ୍ଟିବଡି, ଏବଂ ଯୋଉମାନେ ଭ୍ୟାକ୍ସିନେଟ ହେଇସାରିଛନ୍ତି ପାଖାପାଖି 40 କୋଟିରୁ ଅଧିକ ଲୋକ ଆମର ଭାରତରେ ଭ୍ୟାକ୍ସିନେଟ ହେଲେଣି। ତେଣୁ ସେ ଦୃଷ୍ଟିରୁ ଲୋକଙ୍କ ଦେହରେ ଆଣ୍ଟିବଡି ସିଷ୍ଟମ ଡେଭଲପ ହଉଛି ଅଧିକରୁ ଅଧିକ ମାତ୍ରାରେ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସରକାର ଚିନ୍ତା ବ୍ୟକ୍ତ କରିବା ଦରକାର ବା ଯୋଉ ବିଶେଷଜ୍ଞମାନେ ଯୋଉ ତଥ୍ୟ ଦେଉଛନ୍ତି ସେ ରିପୋର୍ଟ ଆଧାରରେ ନିଷ୍ପତ୍ତି ନେବା ଦରକାର ଯେ ନିଶ୍ଚିତ ଭାବେ ପ୍ରଥମେ ପ୍ରାଥମିକ ଖୋଲୁ, ତାପରେ ମାଧ୍ୟମିକ ଖୋଲୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ମାଧ୍ୟମିକ ଏବଂ ତାପରେ ବୈଷୟିକ ଶିକ୍ଷା ପାଇଁ ଖୋଲିବାର ଆବଶ୍ୟକତା ରହିଛି ବୋଲି ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଗଗନ ବିଶ୍ୱାଳ ଯାହା କହୁଥିଲେ ଯେ ପିଲାମାନଙ୍କ କ୍ଷେତ୍ରରେ ସବୁଠୁ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିଛି ଏବଂ ସେ ଆଧାରରେ ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ଅଛି ବୋଲି ସୂଚନା ଆସୁଛି। ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରିବା ସତେ ସକାଳକୁ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ପ୍ରତିଦିନ ସତେଜ ସକାଳରେ ଜଣେ ଜଣେ ଅତିଥି ଥାଆନ୍ତି, ଏବଂ ଆଜି ମଧ୍ୟ ସତେଜ ସକାଳରେ ଆପଣଙ୍କ ସକାଳକୁ ଅଧିକ ସତେଜ କରିବା ପାଇଁ ଆମ ସହ ଜଣେ ଅତିଥି ଅଛନ୍ତି। ଆଜିର ଅତିଥି ହେଉଛନ୍ତି ପ୍ରୀତି ନନ୍ଦ ମିଶ୍ର। ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଜଣେ ନୃତ୍ୟଶିଳ୍ପୀ, ଜଣେ ମଞ୍ଚ କଳାକାର, ଅନେକ ପ୍ରତିଭାର ଅଧିକାରିଣୀ ଏବଂ ଅନେକ ପରିଚୟ ସେ ହାସଲ କରିଛନ୍ତି। ଗୀତ ଗାଇବା ସହିତ ଅଭିନୟ ନୃତ୍ୟରେ ତାଙ୍କର ଖୁବ୍ ରୁଚି ରହିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ମଧ୍ୟ କରିଛନ୍ତି ପ୍ରୀତି ନନ୍ଦ ମିଶ୍ର। ଜଣେ ଫ୍ୟାସନ୍ ଡିଜାଇନର ଭାବରେ ସେ ବର୍ତ୍ତମାନ ଅନେକ ସଫଳତା ସାଉଁଟିଛନ୍ତି, ସେଇଥିପାଇଁ କହିଲି ଯେ ଏକାଧାରରେ ସେ ଅନେକ କିଛି। ତେବେ ପ୍ରୀତିନନ୍ଦ ମିଶ୍ରଙ୍କ ସହିତ ଆମେ ଯୋଡ଼ି ହୋଇଛୁ, ଫେରିବି ତାଙ୍କ ପାଖକୁ। ପ୍ରୀତିନନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଆଜିର ସକାଳକୁ ଏତେ ସତେଜ କରିଥିବାରୁ ଏବଂ ଗେଷ୍ଟ ହିସାବରେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ, ଯେହେତୁ ଆପଣ ଭଲ ଗୀତ ଗାଆନ୍ତି, ଭଲ ଫ୍ୟାସନ୍ ଡିଜାଇନର, ତା ସହିତ ଆଙ୍କରିଂ କରନ୍ତି, ଡ୍ୟାନ୍ସରେ ରୁଚି ରଖନ୍ତି, ତ ଏ ସବୁ ଭିତରୁ କୋଉଟା ଆପଣଙ୍କ ସବୁଠୁ ଅଧିକ ନିକଟତର ହୃଦୟର, ବା ହ୍ୱାଟ୍ ଇଜ୍ ୟୋର୍ ଫେଭରାଇଟ୍ ଏମଙ୍ଗ୍ ଅଲ୍? ସିଙ୍ଗିଂଟା ମୋର ସବୁଠୁ ଅଧିକ ଫେଭରେଟ୍ ଆକ୍ଚୁଆଲି, ମାନେ ମୁଁ ପିଲାଦିନଠୁ ସିଙ୍ଗିଂ କରି କରି ଆସୁଛି। ତାପରେ ଧୀରେ ଧୀରେ ଯେତେବେଳେ ମାନେ ଲୋକ ଜାଣିବାକୁ ପାଇଲେ କି ହଁ ଭଲ ସିଙ୍ଗର, ତା ସହିତ ଡ୍ୟାନ୍ସ ବି କରୁଛି, ତ ଡ୍ୟାନ୍ସ ଶିଖେଇଲେ, ତାପରେ ଡ୍ୟାନ୍ସ କଲି। ପୁଣି ଧୀରେ ଧୀରେ ଏମିତି ଯେତେବେଳେ ମାନେ 2017 ହେଲା, ତାପରେ ମୁଁ ମାନେ ମୋର ଫ୍ୟାସନ୍ ଡିଜାଇନିଂ ଆରମ୍ଭ କଲି। ଓକେ, ପ୍ରୀତିନନ୍ଦା, ତା ସହିତ ଯେହେତୁ ଆପଣ କହିଲେ କି ଯେ ଆପଣ ପ୍ରିୟ ହେଉଛି ଗୀତ ଗାଇବା, ବା ଗୀତ ଗାଇବାରେ ଆପଣଙ୍କର ଅଧିକ ରୁଚି ରହିଛି, ତ ଗୀତରୁ ହିଁ ଗୋଟେ ଆମ ସତେଜ ସକାଳକୁ ଆରମ୍ଭ କରିବାକୁ ଚାହିଁବୁ। ବିଲକୁଲ ବିଲକୁଲ, ତ ଯେହେତୁ ଆମେ ଆରମ୍ଭ କରିଛୁ, ତ ମୁଁ ଯେହେତୁ ସମ୍ବଲପୁରରୁ ବିଲଙ୍ଗ କରୁଛି ଆଉ ଆମ ଇଷ୍ଟ ଦେବୀ ସମଲେଶ୍ୱରୀ, ତ ମୁଁ ତାଙ୍କ ନାଁ ନେଇକି ଆମେ ଯେମିତି ପୂଜା ଆଗରୁ ଗୋଟେ ମାଲେଶ୍ରୀ ଗାଉ ମାଆଙ୍କ ସାମ୍ନାରେ, ତ ମୁଁ ଗୋଟେ ମାଲେଶ୍ରୀରୁ ଆରମ୍ଭ କରିବି। ମା ସମଲେ
जीवन के पाए छोड़े मुई और छा आपनर्चुछा कहनी चीर गुछा नाई मागो गो मां बचा बुआसरा दे मागो गो मां रखी था पन तुड़े ओके अति चमत्कार गीत रही कि सहित गीत सहित आम देखल ये तो संबलपुरी गीत रही प्रकृत में संबलपुरी गीत केवल आप गाती ना ओडिया गीत प्रति भी से भल पाइबा अच्छे ना ना मु निजे मोर ओडिया गीत अच्छी मुड़िया गीत गाए हिंदी गाए ओके ओडिया गीत आप कहे किजे गई से विषय टी कह तो ये गीतटा एक्चुअली मोर फर्स्ट सोलो फीमेल सॉन्ग थिला आउ एटा सर ब्रजेन्द्र नायक से बहुत फेमस म्यूजिक कंपोजर एवं आमर पूजा पाई फुलाटी मूवी रे मध्य से माने म्यूजिक कंपोज करथिले तो तांकर गुटे म्यूजिक कंपोजिशन से मते ऑफर करथिले गाइवा को आउ मु फर्स्ट टाइम से गीत गाइथिली मु आपन मन को सुनेवा को चाहेबी आखिरे आखिरे कीते कथा कहि गला आखिर ईश्वररे मन मोर छुई गला बहुत बढ़िया कहबे स्मृति लग्न कि आ गुटे ओडिया गीत आ बहुत ही बढ़िया रहितला स्मृति लग्न इठे गुटे कथा आसुचे जेते बेले कह जाय जे गीतर गुटे आमे देखिलु कि जे गुटे फील अलगा प्रकार थिला कह जाय जे आमे जते गुटे फील कु नै कि जते गुटे गीत गाउछ तले तार आउटपुट एकदम बेस्ट रहितले त प्रीतनंदा को छो जानिए को चाहिबु जे प्रीतनंदा आपण कोन फील करि गांती बा आपण कोन भावंती सेई टाइम रे माइंड रे कोन आसी थाय कहा कु नै भावंती जे गीत एत्ते सुंदर गाउछंती बा एत्ते रोमांटिक गीत गाउछंती एक्चुअली फील गोटे एमतिया जिनस आपण जदि पिला दिन ठो करी आसुचंती गोटे गीत तो ता प्रति माने भल पाइबा आसी जाए माने पिला दिन ठो जदि आमे कोनोसी काम करिबा तो धीरे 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 तार प्राक्टिस करी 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 ता सहित तो जो गोटे भल पाइबा हे जाए तो आपे आपे गोटे गीत सामना को आसिले तो विजुअलाइजेशन सामना को पळे आसे माने विजुअलाइजेशन जहां प्रति रुचि रही छि से हो छि संगीत तो संगीत को आपण भल पांती एनु जेते गाइले भी आपण को केबे बोर लागेनी आपण एन्जॉय करंती से काम को बहुत बढ़िया कथा जो काम को आपण एन्जॉय करंती सेथिर आउटपुट तो भल आसीबो ही आसीबो तो गोटे कथा कहतु आप फैशन डिजाइनिंग करती डांस करती ता सहित तो गीत गाती एवं निजर टाइम को कमी मैनेज करती कारण एकाधारे जदि आप बहुत किसी करती तो सब प्रति किसी ना कि आपन को डेडिकेशन दबा को पड़ो राति शोचंती ना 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 शोवा को मिले किंतु जिते शोबी थाए मु मानने मो मुंडे सब चलू थाए कि नाई आज मुझे एमती डिजाइन कर तो काली मु माने गोटे अन्य प्रकार डिजाइन करिया को पड़िबे जहा माने आम लोक मानन को जे माने पिंधिबे तांको भल लागिय कथा एटी गोटे छोटिया कथा जेतु डिजाइनिंग कथा सब चालू छै सोनम कपूर जहाँ को सबुठ भल फैशन डिजाइनर बोली कहा जाए बा फैशनिस्टा बोली बॉलीवुड रो कहा जाए सी कहते जे डिजाइन तांको माइंड को सेत आसे जिते से सोई पड़ी था तो से स्वप्न रे सब डिजाइन देखते आपण क्षेत्र में कौन हुए कितने आप नुआ नुआ डिजाइन माइंड को आणती जिते निरला था ना सका टाइम कौ टाइम आपण सब हेल्दी टाइम बोली आप कहे फॉर डिजाइन एक्चुअली मु
ଶୋଇବା ସମୟରେ ଆକ୍ଚୁଆଲି ସକାଳୁ ମୁଁ ଏତେ ବ୍ୟସ୍ତ ରହେ, ମାନେ ମୁଁ ସକାଳୁ ଉଠିକି ରିଆଜ ଆରମ୍ଭ କରେ, ତାପରେ ମାନେ ଗୀତ ପାଇଁ ସମୟ ଦେଲା ପରେ ଏବେ ତ କୋଭିଡ଼ ପାଇଁ ସବୁ ବନ୍ଦ ହୋଇଯାଇଛି, ନହେଲେ ମୁଁ ଏବେ ଡ୍ୟାନ୍ସରେ ମାଷ୍ଟର ଡିଗ୍ରୀ କରୁଛି ଆମ ସମ୍ବଲପୁର ୟୁନିଭର୍ସିଟି ମାଷ୍ଟର୍ସ ଇନ୍ ପରଫର୍ମିଂ ଆର୍ଟସରେ। ତ ମାନେ ସମୟ କେମିତି ପଳେଇ ଯାଏ ଜଣା ବି ପଡ଼େନି, ମାନେ ସକାଳୁ ମୁଁ କଲେଜ ଯିବି, କଲେଜରୁ ଫେରିବା ଫେରିଲେ ମାନେ ଛଅଟା ହୋଇଯାଏ, ଛଅଟା ପରେ ପୁଣି ମାନେ ମୁଁ ନିଜେ ଷ୍ଟିଚିଂ କରେ, ମୋର ଯାହା ବି ଡିଜାଇନ୍ ମୁଁ ବନାଏ ମୁଁ ନିଜେ ଷ୍ଟିଚିଂ କରେ। ଆପଣଙ୍କ ଡିଜାଇନିଂରେ ବେଶୀ ଦେଖିବାକୁ ମିଳେ ସମ୍ବଲପୁରୀ, ଇକତ, ହ୍ୟାଣ୍ଡଲୁମ୍, ଏଇସବୁକୁ ଆପଣ ବହୁତ ଅଧିକ ପ୍ରାୟୋରିଟି ଦିଅନ୍ତି। ଯେତେବେଳେ ଆମ ଲୋକମାନେ ବା ଆମ ଦେଶରେ ଦେଖିବାକୁ ମିଳେ ଯେ ୱେଷ୍ଟର୍ଣ୍ଣାଇଜେସନ୍ ପ୍ରତି ଅଧିକ ଆକୃଷ୍ଟ ହୋଇଛନ୍ତି, ସେତେବେଳେ ବାହାରୁ ବହୁତ ଅଧିକ ପ୍ରଶଂସା ସାଉଣ୍ଟି ଥାଏ ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍, ସମ୍ବଲପୁରୀ କଥା କୁହନ୍ତୁ, ଇକତ କଥା କୁହନ୍ତୁ, ତ ଏସବୁ ପ୍ରତି ଆପଣଙ୍କର ରୁଚି କେମିତି, ଆପଣ କେତେ ଭଲ ପାଆନ୍ତି ହ୍ୟାଣ୍ଡଲୁମ୍କୁ? ଆକ୍ଚୁଆଲି ମାନେ ପିଲାଦିନଠୁ ମୁଁ ଦେଖି ଆସିଛି ମୋ ମା ସବୁବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି, ସମ୍ବଲପୁରୀ ଛଡ଼ା ଆଉ କିଛି ପିନ୍ଧନ୍ତିନି, ତ ମାନେ ସେ ଛୁଆବେଳଠୁ ଆଉ ତାପରେ ମୁଁ ଯେହେତୁ ସମ୍ବଲପୁରରେ ଜନ୍ମ ହୋଇଛି ତ ଏଠି ମାନେ ସମ୍ବଲପୁରୀର ଚାହିଦା ବହୁତ ବେଶୀ, ତ ସେଇସବୁ ଦେଖି ଦେଖି ମାନେ ମୋର ଚାହିଦା ବଢ଼ିଲା ସମ୍ବଲପୁରୀ ଉପରେ, ଆଉ ମାନେ ସବୁ ଡିଜାଇନ୍ ଗୁଡ଼ା ଦେଖିକି ମାନେ ସମ୍ବଲପୁରୀର ଡିଜାଇନ୍ ଗୁଡ଼ା ଏତେ ସୁନ୍ଦର, ଏତେ ଆଖିଲୋଭା, ମାନେ ଦେଖିଲେ ମାନେ ଲାଗିବ କି ହଁ ମୁଁ ଏଇ ଡ୍ରେସ୍ଟା ପିନ୍ଧିବି। ଯେ ଆମେ ଗୋଟେ ତୋ ଡିଜାଇନ୍ର ଡ୍ରେସ୍ ଚାହୁଁଛୁ, କୁହାଯାଏ ନା ସାଙ୍ଗ ହେଲା କି ଭଉଣୀ ହେଲା ଏମିତି ହକ୍ ଜାହିର କରିଥାନ୍ତି, ତ ସେତେବେଳେ ସେମାନଙ୍କ ପାଇଁ ଆହୁରି କିଛି ସ୍ପେଶିଆଲ କରିବା ପାଇଁ ଇଚ୍ଛା ହଉଥିବ, ଡିଜାଇନିଂକୁ ନେଇକି ନିଶ୍ଚିତ ଭାବରେ ଭବିଷ୍ୟତରେ ଆପଣ କିଛି ଚାହିଁଛନ୍ତି ବୁଟିକ୍ କରିବା ପାଇଁ, ୟା ତ ଅନଲାଇନ୍ ମାଧ୍ୟମରେ ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କିଛି ପ୍ରୟାସ କରିଛନ୍ତି? ଆଜ୍ଞା ଆଜ୍ଞା, ମୁଁ ମାନେ ଅନଲାଇନ୍ରେ ଏବେ ମୋର ବୁଟିକ୍ ଅଛି, ମାନେ ଅନଲାଇନ୍ ବୁଟିକ୍ ଯାହା ନାଁ ହେଉଛି ରାଜକାମ ଡିଜାଇନ୍ସ, ଆଉ ମାନେ ତାକୁ ନେକ୍ସଟ ମୁଁ ମାନେ ଏବେ ଅପର୍ ଲେଭେଲ୍କୁ ପହଞ୍ଚେଇବି, ମୋର ନିଜର ଗୋଟେ ମାନେ ଅଫଲାଇନ୍ ବୁଟିକ୍ କରିବି, ଏବେ ଅନଲାଇନ୍ ଚଲେଇଛି, ତ ନାଁଟା ହେଉଛି ରାଜକାମ, ଆଉ ତା ପଛରେ ଗୋଟେ ରାଜ ଅଛି। ଆକ୍ଚୁଆଲି ସମସ୍ତେ ଭାବନ୍ତି ରାଜକାମ କ'ଣ, ରାଜକାମ କ'ଣ କେହି ଜାଣନ୍ତିନି, କିନ୍ତୁ ଆକ୍ଚୁଆଲି ରାଜକାମଟା ହେଉଛି ମୋ ମା ଆଉ ମୋ ବାବାଙ୍କ ନାଁର ମର୍ଜର। ମୋ ବାବା ନାଁ ହେଉଛି ରାଜେନ୍ଦ୍ର ଆଉ ମା ନାଁ ହେଉଛି କାମନା, ତ ରାଜେନ୍ଦ୍ରରୁ ରାଜ ଆଉ କାମନାରୁ କାମ ମିଶେଇକି ମୁଁ ମୋ ବୁଟିକ୍ର ନାଁ ଦେଲି ରାଜକାମ ଡିଜାଇନ୍ସ। ସେଇଥିପାଇଁ ବହୁତ ଅଧିକ ମାନେ ଚାଲୁଥିବ ବୋଲି ମୋତେ ଲାଗୁଛି, ଯେହେତୁ ବାପା ମାମାଙ୍କ ବ୍ଲେସିଂସ ଅଛି ଆଉ ଗୋଟେ ନେମ୍ କମ୍ବିନେସନ୍ ଦେଖିବାକୁ ମିଳିଛି। ମାଧୁରୀଙ୍କୁ ବହୁତ ଇଚ୍ଛା ହେଲାଣି ଯେ ଆପଣ ତାଙ୍କ ପାଇଁ ବି ଗୋଟେ ଡ୍ରେସ୍ ଡିଜାଇନ୍ କରନ୍ତୁ, ସେ ସେତେବେଳେ ଚୁପଚାପ ରହିକି ସେଇ କଥା ହିଁ ଶୁଣୁଛନ୍ତି। କେବଳ ମୋ ପାଇଁ ନୁହଁ, ଆମ ଦୁଇ ଜଣଙ୍କ ପାଇଁ ଯଦି ଆପଣ ପଠାଇବେ ତାହେଲେ ବହୁତ ଖୁସି ହେବୁ ଆମେ। ବିଲକୁଲ ବିଲକୁଲ, ଓକେ ଏଇ ଭିତରେ ବନେଇଦେବି। ଓକେ ଓକେ, ଥ୍ୟାଙ୍କ ୟୁ ସୋ ମଚ। କିନ୍ତୁ ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବୁ? ଆଜ୍ଞା, ତ ଠିକ୍ ଅଛି, ମୋର ମାନେ ଆମେ ତ ସମ୍ବଲପୁରୀ ଶୁଣିଲା, ଓଡ଼ିଆ ଶୁଣିଲା, ଏବେ ମୁଁ ଗୋଟେ ହିନ୍ଦୀ ଶୁଣାଇବାକୁ ଚାହିଁବି। ତୁ ଧାର ହେ ନଦିଆ କି ମୈଁ ତେରା କିନାରା ହୁଁ, ତୁ ମେରା ସହାରା ହେ, ମୈଁ ତେରା ସହାରା ହୁଁ, ଦୋ ପଲ କେ ଜୀବନ ସେ ଏକ ଉମ୍ର ଚୁରାନି ଜିନ୍ଦଗୀ, ଆର କୁଛ ଭି ନହିଁ ତେରି ମେରି କାହାନୀ ହୈ, ଏକ ପ୍ୟାର କା ନଗମା ହୈ ମୌଜୋଁ କି ରବାନୀ ହୈ, ଜିନ୍ଦଗୀ ଆର କୁଛ ଭି ନହିଁ कहानी है। ला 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 ला।
ସତରେ ପ୍ରୀତିନନ୍ଦା, ଆପଣଙ୍କ କଣ୍ଠରେ ଗୋଟିଏ ଜାଦୁ ରହିଛି ଯେଉଁଥିପାଇଁ କି ଏ ଗୀତ ସମସ୍ତଙ୍କ ହୃଦୟରେ ସ୍ପର୍ଶ କରୁଛି ବା ହୃଦୟ ସ୍ପର୍ଶ ହୋଇପାରିଛି ବୋଲି ଆମେ କହିପାରିବା ଏ ଗୀତ ସବୁ। କିନ୍ତୁ ପ୍ରୀତିନନ୍ଦା, ଆପଣ ଏକାଧାରରେ କଣ୍ଠଶିଳ୍ପୀ, ତା ସହିତ ନୃତ୍ୟ ମଧ୍ୟ କରନ୍ତି ଏବଂ ଆକ୍ଟିଂ ମଧ୍ୟ କରନ୍ତି, ଫ୍ୟାସନ୍ ଡିଜାଇନର ମଧ୍ୟ, ଏସବୁକୁ ଏକା ସହିତ ଆପଣ କାମ କରୁଛନ୍ତି, ଆପଣଙ୍କ ସପୋର୍ଟ କିଏ କରୁଛନ୍ତି, ଫ୍ୟାମିଲିରେ କେତେ ମାତ୍ରାରେ ସପୋର୍ଟ ରହିଛି ଏବଂ ଆପଣଙ୍କ ସହଯୋଗ କିଏ କରୁଛନ୍ତି? ଫ୍ୟାମିଲିରେ ତ 100% ସପୋର୍ଟ କରନ୍ତି, ମାନେ ପିଲାଦିନରୁ ହିଁ ମା ବାପା ଦୁଇ ଜଣ ଯାକ ଫ୍ୟାମିଲିରେ, ମାନେ ଆମର ଜଏଣ୍ଟ ଫ୍ୟାମିଲି। କିନ୍ତୁ ଯେହେତୁ ମାନେ ଆମେ ବାହାରେ ପାଠ ପଢ଼ୁଛୁ, ମୋ ଭାଇ ଆଉ ମୁଁ, ତ ବାହାରେ ରହୁଛୁ। କିନ୍ତୁ ମାନେ ମୋ ଜେଜେବାପା, ଜେଜେମା, କାକା, ଖୁଡ଼ି, ମା ବାପା ସମସ୍ତେ ସପୋର୍ଟ କରନ୍ତି। ଓକେ, ସେଇ ସପୋର୍ଟ ପାଇଁ ହିଁ ଆପଣ ଆଜି ଆସି ଏଠାରେ ପହଞ୍ଚି ପାରିଛନ୍ତି। ଆହୁରି ଆଗକୁ ଯାଆନ୍ତୁ, ସେ ମଧ୍ୟ ଆଶା ଆମେ ରଖିବୁ ବା ସେ ମଧ୍ୟ ସେ ନେଇ ମଧ୍ୟ ଆମେ ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବୁ। କିନ୍ତୁ ସେ ସବୁ ଭିତରେ ଆଉ ଗୋଟେ ଗୀତଟି ଶୁଣିବାକୁ ଚାହିଁବୁ। ସ୍ମୃତି ଲଗ୍ନା ନିକଟରେ ବହୁତ ଫେମସ୍ ହୋଇଥିଲା ଡାର୍ଲିଂ ଗୀତଟି, ସମ୍ବଲପୁରୀ ଯେଉଁ ଗୀତଟି ରହିଥିଲା ବହୁତ ଫେମସ୍ ହୋଇଥିଲା, ତ ସେଇ ଗୀତଟି ଆପଣଙ୍କ ମୁହଁରୁ ପଦେ ଶୁଣିବାକୁ ଚାହିଁବୁ। ଆଚ୍ଛା, ଆକ୍ଚୁଆଲି ମୁଁ ମାନେ ମେଲ୍ ଭର୍ଜନ ଗୀତଟା ନା, ତ ମୁଁ ନିଜେ ନିଜକୁ କେମିତି ଡାର୍ଲିଂ ବୋଲି କହିବି, ତ ମାନେ ଠିକ୍ ଅଛି, ମୁଁ ଗୋଟେ ପଦ ଖାଲି ଗାଇଦେଉଛି ସେ ଡାର୍ଲିଂର। ମୋର ଡାର୍ଲିଂ, ମୋର ଡାର୍ଲିଂ, ମୋର ଡାର୍ଲିଂ, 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 ମୋର ଡାର୍ଲିଂ, ଦେଖେ ମୋର ମୋର ହସୁଛି, ହସୁଛି ମୋର ସିଙ୍ଗରର ଗୀତ ପୁଣି ମେଲ୍ ଗୀତ, ତ ସେଥିପାଇଁ ମୁଁ ଉଠେଇନି। ବହୁତ ସୁନ୍ଦର। ତ ଆପଣଙ୍କର ଏକାଧାରରେ ଯେଉଁ ଡ୍ରିମ୍ ଅଛି ଭଲ ଗାୟିକା ହେବା, ତା ସହିତ ନୃତ୍ୟରେ ମଧ୍ୟ ଭଲ କରିବା, ଗୋଟେ ବଢ଼ିଆ ବୁଟିକ୍ଟେ କରିବା, ଏକଦମ ସବୁ ଡ୍ରିମ୍ ଏକା ସାଙ୍ଗରେ ପୁରା ହେଉ ଏବଂ ଆପଣ ଯାହା ସବୁ ଇଚ୍ଛା କରୁଛନ୍ତି ତା ସବୁ ପୁରା ହେଉ। କୁହାଯାଏ ଯେ ଲାଇଫ୍ରେ କ୍ରିଟିସିଜମ୍ ମଧ୍ୟ ବହୁତ ମାଇନେ ରଖେ, କାରଣ ପ୍ରଶଂସା ତ ଆମକୁ ଆଗକୁ ନିଏ ବା ଗୋଟେ ଇନ୍ଧନ ଯୋଗାଏ, କିନ୍ତୁ ସମାଲୋଚନା ହିଁ ଆମକୁ ଶକ୍ତି ଦିଏ ଆହୁରି ଅଧିକ ଲଢ଼େଇ କରିବା ପାଇଁ, ନିଜର ପରିଚୟକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ। କ୍ରିଟିସିଜମ୍କୁ ଆପଣ ଆପଣଙ୍କ ଜୀବନରେ କେମିତି ଦେଖନ୍ତି? ଆକ୍ଚୁଆଲି ଆମେ ଆମର ଲାଇନ୍ଟା ହିଁ ଏମିତି, ଆମର ଆର୍ଟିଷ୍ଟିକ୍ ଲାଇନ୍ଟା ଏମିତି କି ଯେଉଁ ଜାଗାକୁ ବି ଯିବେ ସେଠି ଭଲ ପାଇବା ବି ମିଳିବ ଆଉ କ୍ରିଟିସିଜମ୍ ବି ମିଳିବ। ତ ମାନେ କ୍ରିଟିସିଜମ୍ ବି ମୁଁ ବହୁତ ଦେଖିଛି, ମାନେ ଏମିତି ବି ହେଇଛି କି ଆଜି ମୁଁ ଗୋଟେ ଗୀତ ଗାଇଛି, ମାନେ ମୋର ରେକର୍ଡିଂ ହେଇଛି ଆଉ ମାନେ ଗୋଟେ ମନ୍ଥ ପରେ ମୁଁ ଜାଣୁଛି କି ସେଇ ଗୀତଟାକୁ ମାନେ ଅନ୍ୟ ଜଣଙ୍କୁ ଦେଇ ଦିଆହେଇଛି ଆଉ ମାନେ ମୋ ଗୀତ ମାନେ ମୋ ନାଁ କାଟି ଦିଆହେଇଛି ସେମିତି। ଆଉ ମାନେ ଏମିତି ଗୋଡ଼ ଘିଚିବା ଲୋକ ତ ବହୁତ ଥାଆନ୍ତି, ସବୁ ଜାଗାରେ ଅଛନ୍ତି, ଆଉ ମାନେ ଏମିତି ଷ୍ଟେଜ୍ ପରଫର୍ମାନ୍ସ ଗୁଡ଼ା ବି ଥିବ ଆଉ ଲୋକମାନେ କହିବେ ଆଉ ନାଇଁ ନାଇଁ ଆମେ ପୁରା ବଡ଼ ସିଙ୍ଗର ଯେଉଁମାନେ ପୁରା ସେଲିବ୍ରିଟି, ଆମେ ଅଧିକ ପଇସା ଦେଇକି ଆଣିବା ଆଉ ଗୁଏବା, ଆଉ ମାନେ ଆମର ଲୋକାଲ୍ ସିଙ୍ଗର କ'ଣ ଗୁଏବା ଆମେ, ଆଉ ଅନ୍ୟ ଲୋକଙ୍କୁ ଡାକିଲେ ଅଡ଼ିଏନ୍ସ ବେଶୀ ପସନ୍ଦ କରିବେ, ନୂଆ ଚେହେରା ଦେଖିବେ, ଆଉ ଆମ ନିଜ ଜାଗାର ଲୋକ ତ ସବୁବେଳେ ଗାଉଛନ୍ତି, ସବୁବେଳେ କ'ଣ ଗୁଏବା, ସେମିତି ବି ହୁଏ, ମାନେ ବହୁତ କ୍ରିଟିସିଜମ୍। ଓକେ, ପଜିଟିଭିଟି ଆପଣଙ୍କ ଭିତରେ ବହୁତ ରହିଛି, କାରଣ ଆପଣ ମୁଁ ଦେଖୁଛି ଇନଷ୍ଟାଣ୍ଟଲି କଥା ହେବା ବେଳେ ଗୋଟେ ସ୍ମାଇଲ୍ ବି କ୍ୟାରି କରିଛନ୍ତି, ତା ସହିତ ଆପଣ ନିଜର ଯାହା ଅଭିମାନ ରହିଛି ତାକୁ ନିଜ ଭିତରେ ରଖିଛନ୍ତି। ଆପଣ ବହୁତ ରିଜେକ୍ସନ୍ ଦେଖିଛନ୍ତି, ବହୁତ ପାର୍ସିଆଲିଟିଜ୍ ହେଇଛି ଆପଣଙ୍କ ସହିତ, ଏସବୁ ଭିତରେ ଆପଣ ପଜିଟିଭିଟି କେଉଁଠୁ ଆଣନ୍ତି? ଆପଣଙ୍କୁ ସବୁଠୁ ଅଧିକ ପ୍ରେରଣା କେଉଁ କଥା ଦିଏ? ଆକ୍ଚୁଆଲି ପଜିଟିଭିଟି ଆମ ଫ୍ୟାମିଲିରେ ହିଁ ଅଛି, ମୋ ମା ମୋ ବାବା ଯେତେବେଳେ ମୁଁ ତାଙ୍କ ଚେହେରାକୁ ଦେଖିଦିଏ ତ ମୋ ମନରେ ସବୁବେଳେ ଗୋଟେ କଥା ଅଛି କି ତାଙ୍କ ପାଇଁ ମୁଁ, ଆଉ ସେମାନଙ୍କ ସ୍ୱପ୍ନ ମୁଁ ପୁରା କରିବା କଥା, ସେମାନେ ମୋତେ ଜନ୍ମ କରିଛନ୍ତି ଆଉ ସେମାନେ ଚାହୁଁଛନ୍ତି କି ମୁଁ ଆଗକୁ ଯାଇକି ତାଙ୍କ ସ୍ୱପ୍ନ ପୁରା କରିବି, ଆଉ ସେମାନେ ମୋ ଚେହେରା ଯଦି ଦୁଃଖ ଦେଖିବେ ତ ସେମାନେ ନିଜେ ଦୁଃଖ ହେବେ, ତ ମୁଁ କେବେ ବି ମୋ ମା ବାବାକୁ ଦୁଃଖ ଦେଇପାରିବିନି। ତ ତାଙ୍କ ଖୁସି ପାଇଁ ଗୋଟେ ଗୀତ ଡେଡିକେଟ୍ କରିଦିଅନ୍ତୁ, ଯିଏ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଯାହାଙ୍କ ପାଇଁ ଆପଣ ଏମିତି ପଜିଟିଭ ପଜିଟିଭ ସବୁବେଳେ ରହୁଛନ୍ତି, ଆଜି ଶୋରେ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ ହେଉ। ମୁଝେ ମାଫ କରନା ଓମ ସାଇ ରାମ, ମୁଝେ ମାଫ କରନା ଓମ ସାଇ ରାମ, मुझे माफ करना ओम साई राम, तुझसे पहले लूंगी मम्मी डैडी का नाम,
तुझसे पहले लूंगी मम्मी डैडी का नाम, ओ बहुत बहुत धन्यवाद, थैंक यू सो मच फॉर बीइंग हियर। एत भल भल गीत सुनैले बहुत भल लगला आपण सहित कथा है कि आप जीवन में बहुत आग को जातु आपण सब स्वप्न पूरा हो ए बेस्ट विशेष सहित आज कार्यक्रम को एट रखा। तेबे माधुरी जमीक सकाल आम आहरी अधिक सुंदर होगा प्रीति नंदा सुंदर सुंदर गीत सहित अधिक खबर पर देखु अर्गस न्यूज कार्यक्रम को एट रखु। नमस्कार नमस्कार।